ମୁଇଁ ଗୋପ ଆପଣ ମାନକେ ସ୍ୱାଗତ କରୁଛେ ଆମ ଆଭରି ବ୍ଲଡ୍ ପ୍ରେସନ୍ ଚ୍ୟାନେଲରେ। ଆଜି ଆମେ ଭେଟମା ଗୋଟେ ସଫଲ ଚିକିତ୍ସକ ଯେଉଁଟାକି ପଶ୍ଚିମ ଓଡ଼ିଶାର 6ଟା ଡିଷ୍ଟ୍ରିକ୍ଟରେ ଜଡ଼ିବୁଟି ଆୟୁର୍ବେଦିକ ଚିକିତ୍ସା ଯୋଗାଇ ଥିବାର କିଷକ ଶ୍ରୀ ଅକୁର ସାହୁ, ଯେନ୍ଟାକି ବରଗଡ଼ନୁ ମାତ୍ର 6 କିଲୋମିଟର ଅଛେ ତେଲେନଟିକ୍ରା ଗାଁ। ଆଉ ସେ ଆଜ୍ଞାକେ ଆସୁ ଭେଟମା ଆଉ ତାଙ୍କର କେମିତି ଚିକିତ୍ସା କରୁଛନ୍ ଡିଟେଲ ଜାନ୍ମା, ଆଉ ଲାଷ୍ଟରେ ଆପଣ କେମିତିକିରି ତାଙ୍କର ଘରକେ ପହଞ୍ଚି ପାରିବେ ମୁଇଁ ଭିଡ଼ିଓରେ ଡିଟେଲ ବତେଇଦେବି, ରାସ୍ତା କେମିତି ପହଞ୍ଚିବେ ଡିଟେଲ ବତେଇଦେବି। ଆସିକି ପହଞ୍ଚିଛୁ ତାଙ୍କର ଘରେ, ଆସନ୍ ତାଙ୍କର ସଙ୍ଗେ ଆମେ କଥା ହେମା। ମୋର ନାଁ ହେଉଛି ଅକୁର ସାହୁ, ପିତାଙ୍କ ନାଁ ହେଉଛି କୁଞ୍ଜ ସାହୁ। ଆମ ଘରେ ତାମାନେ ପୂର୍ବ ପୁରୁଷ ପିଢ଼ି ପିଢ଼ି ଧରି ତାରମାନେ ଆୟୁର୍ବେଦିକର ଚିକିତ୍ସା କରା ହେଉଛି। ପ୍ରଥମେ ଦାଦା ଶ୍ରୀନିବାସ ସାହୁ, ତାଙ୍କର ପରେ ବାପା କୁଞ୍ଜ ସାହୁ, ତାମାନେ ସମସ୍ତ ପ୍ରକାରର ଚିକିତ୍ସା କରୁଥିଲେ ଆସୁଥିଲେ। ତାଙ୍କର ନିଧନ ପରେ ମୁଁ ଦୀର୍ଘ ଆଜିକୁ 12 ବର୍ଷ ହେଲାନ ମୁଁ ଚିକିତ୍ସା କରିକିରି ଆସୁଛି। ଆମର ପଶ୍ଚିମ ଓଡ଼ିଶାର 6ଟା ଡିଷ୍ଟ୍ରିକ୍ଟରେ ମୁଁ ତାମାନେ ନିଜେ ଯାଇକିରି ଛୋଟ ଛୋଟ ଶିଶୁମାନଙ୍କର ଦଣ୍ଡି ଅଲତି ଏ ବାବଦରେ ମୁଁ ତାମାନେ ଚିକିତ୍ସା କରିକିରି ଆସୁଛି। ଏଠାରେ ମଳକଣ୍ଠ, ଭବନ୍ଦର, ପିସ୍ତୋଲା, ଦାନ୍ତକିରା, କାନପଚା, ଆଣ୍ଠୁ ଗୋଡ଼ ବ୍ୟଥା, ମୁଣ୍ଡ ବ୍ୟଥା, ଗୋଡ଼ ହାତ ଦରଦ, ସମସ୍ତ ପ୍ରକାର ଏଇଟା ଚିକିତ୍ସା କରାଯାଏ। ଏବଂ ଲେଡ଼ିଜ୍ମାନଙ୍କର ଧାତୁକ୍ଷୟ, ମୂତ୍ରକ୍ଷୟ, ତାପରେ ବାହାରୁ ବି ଲୋକ ଆସୁଛନ୍, ବାହାରୁ ତାମାନେ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆସୁଛନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ଆସୁଛନ୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବି ଆସୁଛନ୍। ମୁଁ ନିଜେ ରାଉରକେଲା ବେଳେ ଯାଇଛି 3 ଥର, ଟିଟଲାଗଡ଼ରେ ଆସୁଛନ୍ତି, ଆମର ପାଟନାଗଡ଼ରେ ଆସୁଛନ୍, ସୋନପୁର ଡିଷ୍ଟ୍ରିକ୍ଟ ଆଡ଼ୁ ଆସୁଛନ୍। କେନ୍ ଦିନ ଆସିଲେ ଆପଣଙ୍କେ ଭେଟି ପାରିବେ ଲୋକ? ମୁଁ 7 ଦିନରେ ରବିବାର ଦିନଟା ଘରେ ମୁଇଁ ରହେ ଇନୁ ଦେଖେ, ବୋଲେ ରବିବାର ଦିନେ ଆସନ୍ତି। ଆଉ ପ୍ରତିଦିନ ମୁଁ ସକାଳୁ ତାର ମାନେ 12 ବଜେ ତ ଦେଖୁଛି, ଆଉ ଉପର ବେଲି ପାଖେ ପାଖେ ନିଜେ ଯେନ୍ତା ତାର ମାନେ ଡେଲିଭରିଟା ଆସି ନା ପାରନ୍ ଘରକେ, ସେମିତି ଯାଇକିରି ମୁଁ ତାର ଘରେ ଚିକିତ୍ସା କରିକିରି ଆସୁଛି। ଆଉ ଏଇ ଜଡ଼ିବୁଟି ସବୁ କେନ୍ ଜାଗାରୁ କଲେକ୍ସନ୍ କରସନ୍ ଆପଣ? ଏ ଜଡ଼ିବୁଟି ସବୁ ମୁଇଁ ନରସିଂହନାଥରୁ ନିଜେ ଯାଇକିରି ସେନୁ ଆଣୁଛି, ଏବଂ ହରିଶଙ୍କର ଜଙ୍ଗଲରୁ ବିଲ ଆଣୁଛି। ଆଉ କେତେ ଆମର ଗାଁରେ ବିଲ ମିଳୁଛି, ଆର୍ କେତେ ଛତିଶଗଡ଼ ସାଇଡ଼୍ ଆଡ଼ୁ ବିଲ ଆଣୁଛି, କେତେ ବରଗଡ଼ ବଜାରରେ କିଣି ଆଣୁଛି। କିନ୍ତୁ ଏଠାରେ ପୁରା ଯେତେ ମୁଇଁ ଚିକିତ୍ସା କରୁଛି ପୁରା ଗ୍ୟାରେଣ୍ଟି 99% ତାର ମାନେ ସମସ୍ତେ ଠିକ ହେଉଛନ୍, କାହାରି ଏବେ ତ ଅବଜେକ୍ସନ୍ ନାହିଁ, କାହାରିକର ଅବଜେକ୍ସନ୍ ନାହିଁ। ଆଉ ସମସ୍ତଙ୍କ ବିଶ୍ୱାସ ତାର ମାନେ ଆମର ଚେନ୍ ବୋଲି ଆୟୁର୍ବେଦିକର ବିଶ୍ୱାସ ଦରକାର। ଚିକିତ୍ସା କରୁଛୁ ଯେ ଯେତେ ଦେଲେ ନଉଛୁ, ଆମର ଏତେ ତାର ମାନେ ଦିଅ ବୋଲି ବି କାହାକେ ଡିମାଣ୍ଡ ନାହିଁ, କିଛି ନାହିଁ, ଯେ ଯାହା ଦେଲା। ମଳକଣ୍ଠରେ ତ ଶହ ଲୋକ ଭଲ ହେଲେନି, ଦଣ୍ଡିସ ଛୋଟ ଜନ୍ମ ଛୁଆମାନଙ୍କର ଦଣ୍ଡିସ ତାର ମାନେ ସେଟା ଗଲା, ଶହ ପୁରା ଠିକ ହେଲେନି। ଆଉ ଗୋଟେ ଭୁଲ ଧାରଣା ଥିଲା ଯେ ତେଲେନ ଟିକେ ଆକୁଛନ୍ ବୋଲିକିରି ଗୋଟେ ଧାରଣାଟେ ଥିଲା, କିନ୍ତୁ ସେଇ ଧାରଣାକେ ମୁଇଁ ନିଜେ ବନ୍ଦ କରିଛି। ମୁଲିରେ ମୁଁ ସବୁ ତାର ମାନେ ଠିକ କରୁଛି, ଆଖବାର ତାର ମାନେ ଚିହ୍ନ ବର୍ଣ୍ଣ ନାହିଁ। ଆର ଆଖବାରଟା ଯେନ୍ଟା ଗୋଟେ ଅନ୍ଧବିଶ୍ୱାସ ଥିଲା ସେଟା ତାର ମାନେ ଦୂର ହେଉଛି, ହେବାରକେ ଯାଉଛି। ନାଇଁ ଆମେ ବି ତ ଅଲଗା ଦିନ ଆସିଲେ ବହୁତ ଭିଡ଼ ଦେସନ୍। ଠିକ ଅଛି ଆଜ୍ଞା, ଠିକ ଅଛି। ତେଲେନ ଟିକରା ଗାଁକେ ଯିବାରକେ ହେଲେ ଅମ୍ବାପାଲି ଛକରୁ ବଲାଙ୍ଗୀର ରୋଡ଼ରେ 1-1.5 କିଲୋମିଟର ଗଲା ପରେ ଗୋଟେ ବ୍ରିଜ୍ ପଡ଼୍ସି, ଆଉ ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କେ ଯିବାର୍କେ ପଡ଼୍ବା। ବ୍ରିଜ୍ରୁ ଆପଣ ଇ ଟେମ୍ପୁ ଯାଉଛେ ରାସ୍ତାରେ ଯିବେ, ହେଲେ ସିଧା ଗାଁକେ ଯିବା, ଲେଫ୍ଟ ସାଇଡ଼୍ରେ ହିଁ ଯିବାର ଅଛି, ହେଲେ ଆସିଯିବା ତେଲେନ ଟିକରା। ଆଉ ତାଙ୍କର ଘରଟା ଲାଷ୍ଟ ମୁଣ୍ଡିରେ ହିଁ ଅଛେ, ଆପଣ ଏ ଜାଗାଟା ଦେଖିଥାଉ, ଦିନୁ ହିଁ ଲେଫ୍ଟ ସାଇଡ଼୍ରେ ଯିବେ ମେନ୍ ରୋଡ଼୍ରୁ। Mm-hmm.